ମହାମାରୀ କରୋନାରେ ସମସ୍ତେ ଆତଙ୍କିତ। ଏହି ଅବସରରେ ମୋର କବିତା ଧନରେ ତୁ ଅମାନିଆ ହୋନା। ଧନରେ ତୁ ଅମାନିଆ ହୋନା। ଧନରେ ତୁ ଅମାନିଆ ହୋନା। କାହିଁକି କେଜାଣି ଆଜି ଭାରି ଡର ଲାଗୁଛି ବାହାରକୁ ବାହାରିବା ପାଇଁ। ଚାରିଆଡ଼େ ଖାଁ ଖାଁ ସୁନସାନ ରାସ୍ତା, ଗାଡ଼ି ଘୋଡ଼ାର ଶବ୍ଦ ବି ଶୁଭୁନି, କୋଳାହଳ ପରିବେଶ ନାହିଁ। ଧନରେ ତୁ ଅମାନିଆ ହୋନା। ତୁ ଅମାନିଆ ହୋନା। ସମସ୍ତେ କହୁଛନ୍ତି କରୋନା ଆସିଛି ବୋଲି। ବୁଢ଼ୀ ଅସୁରୁଣୀ ପରି ନଖଦାନ୍ତ ତାର, ଛୁଇଁଦେଲେ ଅବଶ ହେବ ଦେହ। କେହି ଜାଣିନାହାନ୍ତି କେତେବେଳେ କେମିତି ଆସୁଛି। ଥରେ ନୁହେଁ ବାରମ୍ବାର ରୂପ ବଦଳେଇ। ସେଥିପାଇଁ ଅହେତୁକ ଭୟ। ଧନରେ ତୁ ଅମାନିଆ ହୋନା। ଅକାରଣେ ବୁଲିବାକୁ ଯାନା ବାହାରକୁ। ମାସ୍କ ପିନ୍ଧି ଘରେ ଏବେ ରହ। ତୋ ପାଇଁ ଅନ୍ୟମାନେ କିମ୍ବା ଅନ୍ୟମାନଙ୍କ ପାଇଁ ତୁ ବିପଦର କାରଣ ହେଲେ ସମସ୍ତଙ୍କୁ କଷ୍ଟ ହେବ ନିଶ୍ଚୟ। ଏଇ କଥା ସମସ୍ତଙ୍କୁ କହ। ଧନରେ ତୁ ଅମାନିଆ ହୋନା। ପାରୁଛୁ ତ କାହା ପାଇଁ ସାହାଯ୍ୟର ହାତ ବଢ଼େଇ ଦେ। ଆଶୀର୍ବାଦ ନିଶ୍ଚୟ ମିଳିବ। ହାତ ଯୋଡ଼ି ପ୍ରଣାମ କରିଦେ ସେ କରୋନା ଯୋଦ୍ଧାମାନଙ୍କୁ। ଦିନରାତି ବ୍ୟସ୍ତ ଯିଏ ଆମ ସେବା ପାଇଁ, ଯାହା ପାଇଁ କରୋନା ହାରିବ। ଧନରେ ତୁ ଅମାନିଆ ହୋନା। ସରକାରଙ୍କ ନୀତିକୁ ମାନି ଚାଲ। ନିଜେ ଘରେ ରହ, ସୁରକ୍ଷିତ ରହ। ସଙ୍ଗରୋଧ ଆଉ ଆବଦ୍ଧାଞ୍ଚଳକୁ ଯାଆନା। ତୁ ଭଲ ଭାବରେ ଜାଣ ଆଉ ଅନ୍ୟମାନଙ୍କୁ ଜଣା। ଏ ରୋଗ, ଏ କରୋନା କେଡ଼େ ଭୟାବହ। ଏ ରୋଗ, ଏ କରୋନା କେଡ଼େ ଭୟାବହ। ଏ ରୋଗ, ଏ କରୋନା କେଡ଼େ ଭୟାବହ। ଧନ୍ୟବାଦ।